ଓକାକ୍ ସିଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ଘଟଣାରେ ନାଇଜେରିଆ ଲିଙ୍କ୍, ବାଙ୍ଗାଲୋରରୁ ହ୍ୟାକ୍ କରିଛନ୍ତି ବିଦେଶୀ ଗ୍ୟାଙ୍ଗ, ପୂର୍ବରୁ ଗିରଫ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଚିମେଲିନ୍ର ସହଯୋଗୀର ହାତ ଥିବା ସୂଚନା, ଦରକାର ପଡ଼ିଲେ ଦେଶ ଓ ରାଜ୍ୟ ବାହାରକୁ ଯାଇପାରେ କ୍ରାଇମବ୍ରାଞ୍ଚ। ନୟାପଲ୍ଲୀ ବ୍ରିଡ୍ କଲୋନୀରେ ବୋମା ମାଡ଼, ଘର ଉପରକୁ ପେଟ୍ରୋଲ ବୋମା ଫିଙ୍ଗିଲେ ଦୁର୍ବୃତ୍ତ, ଜଳିଗଲା କାର୍, ପଡ଼ୋଶୀ ଭୟଭୀତ, କୌଣସି ଶତ୍ରୁତା ନଥିବା କହିଲେ ଘର ମାଲିକ, ପୋଲିସର ତଦନ୍ତ ଜାରି। ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେଇ ଧାରଣାରୁ ଓହରିଲେ କନିଷ୍ଠ ଶିକ୍ଷକ ସଂଘ, ଦୀର୍ଘଦିନ ଧରି ଲୋୟର ପିଏମ୍ଜିରେ ଧାରଣାରେ ବସିଥିଲେ, ସୋମବାର ବିଧାନସଭା ଭିତରକୁ ପ୍ରବେଶ ପାଇଁ ପ୍ରୟାସ ବେଳେ ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି। ରାଜଧାନୀର ପ୍ରିୟଦର୍ଶିନୀ ମାର୍କେଟର ଅବସ୍ଥା ବେହାଲ, ଅସୁରକ୍ଷିତ ଅବସ୍ଥାରେ ବେପାର କରୁଛନ୍ତି ବ୍ୟବସାୟୀ, କେଉଁଠି କାନ୍ଥ ଭାଙ୍ଗିଛି ତ କେଉଁଠି ଖସୁଛି ପ୍ଲାଷ୍ଟର, ବିପଦସଂକୁଳ କମ୍ପ୍ଲେକ୍ସକୁ ଗ୍ରାହକ ଆସିବାକୁ ନାରାଜ, ଅଭିଯୋଗ ପରେ ବି ବିଡିଏ ଚୁପ୍। ଡଙ୍ଗା ଭସାଣ ଉପରେ କଟକଣା ପରେ ଚିନ୍ତାରେ ଡଙ୍ଗା ବ୍ୟବସାୟୀ, ଦିନକ ପୂର୍ବରୁ ପ୍ରଶାସନର ଏଭଳି ନିଷ୍ପତ୍ତିକୁ କଲେ ନିନ୍ଦା, ରାସ୍ତାକଡ଼ରେ ବେପାର ଆଶ୍ରେ ବସିଥିବା ଡଙ୍ଗା କାରିଗର ଚିନ୍ତାରେ, ସେପଟେ ମାସ ସାରା ବ୍ରତ କରିଥିବା ବ୍ରତଧାରୀ ନିରାଶ।